ହାଏ, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଆଜି ଆମ ଗାଁ ପୋଖରୀରେ ଚାଲିଛି ମାଛ ଧରା, ତ ଚାଲନ୍ତୁ ଦେଖିବା। ତ ଆଜିର ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଦେଖିବା। ତ ଦେଖନ୍ତୁ, ଗୋଟେ ଥର ପୁରା ଜାଲ ଆସି ଲାଗିଯାଇଛି ମାଛ ଧରା ପାଇଁ, ଧରା ହେଇକି ଦେଖିପାରୁଥିବେ ମାଛ କିନ୍ତୁ ପୁରା ଡେଉଁଛନ୍ତି ଏବେ। ଦେଖିପାରୁଥିବେ ମାଛ କିନ୍ତୁ ଡେଇଁଲେ ପୁରା ଦେଖିପାରୁଥିବେ। ପୁରା କେମିତି କଣ ମାଛ ମାନଙ୍କ ଡ୍ୟାନ୍ସ ମାଛ କେତେ ମାଛ ପୁରା ଡେଉଁଛନ୍ତି ଦେଖିପାରୁଛେ। ଜାଲ ଭିତରେ ମାଛ ଗୁଡା କେମିତି ଆଉଛନ୍ତି ଦେଖୁଥିବେ। ଏବେ ଦେଖନ୍ତୁ ଗାଞ୍ଜିଆ ଭିତରେ ସବୁ ମାଛ ରଖା ହେଇଗଲା। ମାଛ ଭାଗ ହେବା ପାଇଁ ଗୋଟିଏ ଜାଗାକୁ ସବୁ ଜାଗା ମାଛ ଏବେ ଆସୁଛି, ଦେଖୁଥିଲେ କେତେ ମାଛ ଆସୁଛି ଏବେ। ଏବେ ଦେଖୁଛି ଆମର ଘର ପ୍ରତି ମାଛର ଭାଗ ହେଉଛି। ଏବେ ଦେଖୁଛି ଆମର ମାଛ ଭାଗ ଚାଲିଛି। ଦେଖିପାରୁଥିବେ ପୁରା କେତେ ମାଛ। ବାପେ ନା ରୁଡି ରୁଡି ଦେଖିପାରୁଛ ମାଛ ଭାଗ ହେବା ପାଇଁ ପୁରା ପିସ ହେଇ କଟା ହଉଛି। ଏବେ ଆମର ମାଛ ଭାଗ ଡକା ହେଲା। ତ ମାଛ ଭାଗ ପଡ଼ି ସାରିଲା ପରେ ଆମେ ନେଇକି ଘରକୁ ଆସିଲି, ଦେଖିବା ଘରେ କଣ ହଉଛି। ମାଛ ଆଣି ସାରିଲା ପରେ ପୁରା ଧୁଆ ଧୁଇକି ରେଡି ଭଜା ହବା ପାଇଁ, ଖାଲି ଲୁଣ ହଳଦୀ ଗୋଳାଇକି ଭଜା ହବ। ଲୁଣ ହଳଦୀ ଗୋଳା ହେଇକି ଦେଖିପାରୁଥିବେ ପୁରା ଏବେ ଘରେ ଚୁଲିରେ ଆରମ୍ଭ ହେଇଗଲା ମାଛ ଭଜା। ତ
ଏବେ ତ ହେଇଗଲାଣି ସନ୍ଧ୍ୟା, ଆମେ ପଳେଇ ଆସିଛୁ ଆମ ଗାଁ ବନ୍ଧ ଆଡ଼େ। ତ ଏଇ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।